ବାସ୍ ବ୍ଲଗର। ଆପଣଙ୍କୁ ବହୁତ ଆଜି ଭଲ ଜିନିଷ ଜାଗା ଦେଖେଇବି ତୁମକୁ, ଆପଣମାନଙ୍କୁ ଆଜି ଆମର ଗାଁର ମନ୍ଦିରଟା ଆପଣଙ୍କୁ ସବୁ ପୁରା ଦେଖେଇବି ଆଜି। ଦେଖନ୍ତୁ ଆମ ଗାଁ ମନ୍ଦିର, ଆମ ଘର ପାଖଠୁ କମ୍ ବାଟ ଦୂରରେ ଏ ମନ୍ଦିର ଅଛି, ମା ହରଚଣ୍ଡୀ ମନ୍ଦିର। ଆପଣ ଦେଖିପାରୁଥିବେ ଇଏଟା କେମିତି ଅଛି, ପେଜ୍ଟା ବି ଦେଖନ୍ତୁ, ବହୁତ ବହୁତ ଭଲ ପେଜ୍। ଏଇଠି ଜାତ ହୁଏ, ବର୍ଷକୁ ଥରେ ଜାତ ହୁଏ ଏଇ ଜାଗାରେ। ଆପଣ ଦେଖିପାରୁଥିବେ, ମାଆଙ୍କୁ ବି ଦେଖେଇବି ଆପଣଙ୍କୁ, ସବୁ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆମର ମା, ଦେଖିଲେଣି ନା ମାଆକୁ? ମା ବି ଅଛନ୍ତି। ଟାଇମ୍ ହେବାର ଅଛି ମାଆଙ୍କର, ସନ୍ଧ୍ୟା ବେଳକୁ ଗାଁରେ ଖୋଲିବ, ପୂଜା ହେବ ମାଆଙ୍କର। ଏବେ ଏବେ ଆମେ ଘରଠୁ, ମାନେ ଘର ଆମର ପାଖରେ ଭିତରେ ଏଇଠି ହେଇଛି। ଆଉ ତୁମଠୁ ସବୁଠୁ ବହୁତ ଭଲ ଜିନିଷ ଗୋଟେ ମୁଁ ଦେଖିବି ତୁମକୁ ଆଜି। ସବୁଠୁ ଆମ ଗାଁରେ ବହୁତ ଭଲ, ମାନେ ଶୀତ ଦିନରେ କି ଲୋକମାନେ ସବୁ ମାନେ ଗାଧୋଇବାକୁ ଭୟ କରନ୍ତି, ସେଇ ଟାଇମ୍ରେ ଆମର ଗୋଟେ ଗରମ ପାଣି ବି ଅଛନ୍ତି। ଆମର ଗୋଟେ ମାନେ ପାଇପ୍ଟା ଅଛି ଏମିତି, ବହୁତ ଗରମ ପାଣି, ମାନେ ଲୋକମାନେ ଗାଧେଇକି ରାତି 4ରୁ 5ଟା ରାତିରେ ବି ଗାଧେଇ ପାରେ। ଆମର ଗାଁରେ ଲୋକମାନେ ସବୁ ଏମିତି ସମସ୍ତେ ଏମିତି ଗାଧେଇକିରି ସବୁ ଲୋକମାନେ ମାନେ ଅନ୍ଧାରୁ ଭୋରୁ ବି ଗାଧେଇ ପାରିବ। ଦେଖୁଛି ତୁମକୁ ଏବେ ସେଇ ଜାଗାଟା ଗୋଟେ। ଦେଖ ଆମର ଏଇ ଗରମ ପାଣି, ଦେଖନ୍ତୁ ଏଇଠି ଗରମ ପାଣି ବାହାରିବ ଆମର, 24 ଘଣ୍ଟା ପାଣି ବାହାରେ। ଦେଖିପାରୁଛ ନା? ଏଇଠି ପୁରା ସବୁବେଳେ ମାନେ 24 ଘଣ୍ଟା ବି ଗରମ ପାଣି ରୁହେ ଏଇଠି ଆମର। ଏଇଠି ମାନେ ଲୋକ, ପ୍ରାୟ ଲୋକ ଆମର ଗାଁରେ, ଆମର ସାହିରେ ଲୋକ 300 400 ଲୋକ ଆସିକି ଗାଧେଇକିରି ଏଇଠି ଯାଆନ୍ତି। କେଇ ଟାଇମ୍ରେ ଗାଧେଇ ପାରିବ, ଖରା ଦିନରେ ବି ମାନେ ଗାଧେଇବ, ପ୍ରବଳ ମାନେ ଗରମ କରିବ, ଏଇ ଜାଗାରେ ଗାଧେଇ ପାରିବନି ନା, ଗରମ ଥିବ ପାଣି ନା। ଶୀତ ଦିନରେ ପୁରା ବହୁତ ଭଲରେ ଗାଧେଇ ପାରିବ ଏଇ ଜାଗାଟା। ଆମର ମନ୍ଦିରଙ୍କର ଏଇଟା, ଏଇସବୁ ଜାଗା ବାଡ଼ି ସବୁ ଏଇଠି ମନ୍ଦିର ସବୁ ମାନେ ରୁହେ, ଲୋକମାନେ ସବୁ ପୂଜା କି କରନ୍ତି, ସେଇମାନେ ରୁହେ ଏଇଠି। ଦେଖିପାରୁଛନ୍ତି ନା? ବହୁତ ମାନେ ବେଷ୍ଟ ଜାଗାଟା ଇଏ। ଆପଣଙ୍କୁ ବି ଦେଖେଇଲି ଗୋଟେ, ମାନେ କେଉଁ ଗାଁରେ ବି ଏମିତି ନଥିବ, ଆପଣଙ୍କୁ ଦେଖେଇଲି ସେଇଟା। ଏବେ ଆପଣଙ୍କୁ ଦେଖେଇବି ବହୁତ ଆମ ଗାଁର ସବୁ ମାନେ ନୂଆ ନୂଆ ଜାଗା ସବୁ ଦେଖେଇବି ଆପଣଙ୍କୁ ଆଜି। ଆପଣ ରୁହନ୍ତୁ। ଆପଣ ଦେଖିପାରୁଛନ୍ତି ନା? ମୁଁ ଏବେ ଆସିଲି ଗୋଟେ ବହୁତ ଭଲ ଜାଗାକୁ ଆଜି। ଆପଣ ଦେଖେଇବି ଆମ ଗାଁରେ କେତେ ମାନେ ବହୁତ ଭଲ ଭଲ ଜାଗା ସବୁ ଅଛି, ଆପଣଙ୍କୁ ଦେଖେଇବି। ଆପଣ ରୁହନ୍ତୁ। ମୁଁ ଏବେ ସାର୍ ମାନେ କ୍ୟାଟ୍ ପକେଇଥିଲେ, ଗାଈଟା ଆସିପାରିନଥିଲା, ଏବେ ଗାଈଟା ବି ଆସିଗଲା, ରହିଯାଇଥିଲା ଭିତରେ ତ ଗାଈଟା। ଆମେ ଏବେ ଆସିଲୁ ଭାରି ସ୍କୁଲ ଭିତରକୁ। ଆମେ ପିଲାବେଳେ ପାଠ ପଢ଼ୁଥିଲୁ ଏଇ ଜାଗାରେ। ଆପଣଙ୍କୁ ଦେଖିବି ପେଜ୍ଟା କେମିତି, ପୁରା ଚାରିପଟ ବାଉଣ୍ଡରୀ ପୁରା ହେଇଛି, ପୁରା ବହୁତ ଭଲ ଜାଗା। ଆମେ ପିଲାବେଳେ ଏଇଠି ମାନେ ପଢ଼ୁଥିଲୁ ଆମେ ପିଲାବେଳେ। ଏବେ ଆମେ ମାନେ ପଢ଼ୁନୁ, ଏବେ ଆଗୁଆ ପଢ଼ୁଥିଲୁ, ଆମେ ପାଠ ପଢ଼ୁଥିଲୁ ଏଇ ଜାଗାରେ ଆମେ। ବହୁତ ବେଷ୍ଟ ଜାଗା ପୁରା, ବହୁତ ଭଲ। ମାନେ ପିଲାମାନେ ଏବେ ବି ମାନେ ପାଠ ପଢ଼ୁଛୁ, ପ୍ରାୟ ପିଲା ପାଠ ପଢ଼ୁଛୁ ଏବେ। ଦେଖନ୍ତୁ ଏଇଠି ଏବେ ତାଙ୍କର କ'ଣ କ'ଣ ଡ୍ୟାନ୍ସ ନା କ'ଣ ଶିଖୁଛ ସବୁ, ଏବେ ପିଲାମାନେ ସବୁ ଡ୍ୟାନ୍ସ କରିବେ ବେଲେ। ଆମ ସ୍କୁଲଟା ବି ତୁମେ ଦେଖିପାରିବ କି? ଦେଖ ସ୍କୁଲଟା ବି ଦେଖ ଆମର କେତେ ମାନେ ବହୁତ ଭଲ ଜାଗା, ପୁରା ପେସ୍ ପୁରା 1 ନମ୍ବର ହେଇଛି। ଦେଖନ୍ତୁ ଚାରିପଟ, ଆପଣଙ୍କୁ ବି ପାଣି କୂଅ ବି ଦେଖିବି, ଦେଖନ୍ତୁ କେମିତି ପୁରା ବହୁତ ଭଲ ହେଇଛି ପାଣି ଆମର। ପାଣି ଏଇ ବାଟେ ପିଲାମାନେ ତାଳି ସବୁ ଦୁଅନ୍ତି, ଏଇଠି ଖାଇଲେ ତାଳି ସବୁ ଦୁଅନ୍ତି ଏଇଠି ପିଲାମାନେ ସବୁ। ଆପଣ ଦେଖିପାରୁଛନ୍ତି ତ? ଆପଣଙ୍କ ଦେଖନ୍ତୁ ପିଲାମାନେ କେମିତି ଖେଳୁଛି ସବୁ। ଏଇଟା ସ୍କୁଲଟା ଆମର ଫେସ୍ଟା, ସ୍କୁଲ ଚାରିପଟ ବାଉଣ୍ଡରୀ ପୁରା ହେଇଛି। ଦେଖନ୍ତୁ ଗାଈ ବି ଛରନ୍ତି ଏଇ ଭିତରେ, ଗାଈ ବି ଆସିକି ପଶିଯାଆନ୍ତି ଏଇ ଭିତରେ, ସାର୍ ମାନେ ମନା କରେ ସେ ଗାଈ ଆସି ଘାସ ଖାଉଛି ଆସିକି। ଆପଣ ଦେଖିପାରୁଥିବେ ଏବେ 4ଟା ହେବାକୁ ଟାଇମ୍ ଅଛନ୍ତି, ଆଉ ଅଧଘଣ୍ଟା ଖଣ୍ଡେ ଅଛି। ପିଲାମାନେ ଏବେ ଆସିକିରି ମାନେ ଖେଳୁଛୁ ସବୁ, ତାଙ୍କ ଟାଇମ୍ ହେଇଗଲେ ତାଙ୍କର ଛୁଟି ହେଇଯିବ ସବୁ। ଏବେ ଦେଖନ୍ତୁ ପ୍ରାୟ ସବୁ, ଦେଖ ପିଲାମାନେ, ପ୍ରାୟ ପିଲା ସବୁ ଖେଳୁଛନ୍ତି କେମିତି। ଦେଖନ୍ତୁ ପିଲାମାନେ ଖେଳୁଛନ୍ତି, ତାଙ୍କର ଛୁଟି ହେବା ଟାଇମ୍ ଆସିଲା ପରେ ତ ଖେଳୁଛନ୍ତି ଏବେ। ଆପଣଙ୍କୁ ଆଉ ଗୋଟେ ଭଲ ଜାଗା ଆପଣଙ୍କୁ ଦେଖାଉଛି ଏବେ ଜଷ୍ଟ। ଏଇ ସ୍କୁଲରେ ଆମେ ଆଗରେ ପାଠ ପଢ଼ୁଥିଲୁ। ଦେଖନ୍ତୁ ପିଲାମାନେ ଏବେ ବି ମାନେ ଛୋଟ ପିଲା, ଆମର ଗାଁର ପିଲାମାନେ ପାଠ କେମିତି ପଢ଼ୁଛନ୍ତି ଏବେ। ଏଇଟା ଆମେ କି ସମୟରେ ପଢ଼ୁଥିଲୁ, ସେଇ କେଉଁ ସମୟରେ ପଢ଼ୁଥିଲୁ, ସେଇ ସମୟରେ ଏଇ ଘର ବି ହେଇଯାଇଥିଲା। ଦେଖନ୍ତୁ ପ୍ରାୟ ବହୁତ ଭଲ, ମାନେ ତୁମକୁ ଦେଖିପାରୁଥିବ ନା? ଏବେ ପିଲାମାନେ ସବୁ କେମିତି ବି ଖେଳୁଛି ସବୁ, ପ୍ରାୟ ପିଲା ଖେଳୁଛନ୍ତି। ଦେଖନ୍ତୁ ଛୋଟ ପିଲା ସବୁ ଖେଳୁଛି। ଛୋଟ ପିଲା ଗୋଟେ ଦେଖିକି ମୋତେ ରହିଗଲା, କ'ଣ କରୁଛି ଗୋଟେ ବାସି ଭାବୁଛି, ଲାଜ ଲାଗିଲା, ଯାଇ ପଳେଇଲା ସେ। ଆମେ ପାଠ ପଢ଼ିଲା ବେଳକୁ ପଞ୍ଚମ କ୍ଲାସ୍ରେ, ମାନେ ପ୍ରଥମରେ ମୁଁ ପଢ଼ିଲା ବେଳକୁ ଏଇ ଜାଗାରେ ମୁଁ ପଢ଼ୁଥିଲି, ଏଇ ସ୍କୁଲରେ। ଆମ ଘରଟା ପିଲାମାନେ ସବୁ କେମିତି ହେଉଛି ମାନେ ଏଇଠି ଆମେ ଏବେ ଆସୁଛୁ। ଆମ ସାର୍ ଆମେ ଦେଖା ହେଲେ ଏବେ ଜଷ୍ଟ, କହିଲେ କରେ କ'ଣ କରୁଛୁ? ମୁଁ କହିଲି ମା ଭିଡ଼ିଓ ବନାଉଥିଲି। ଏବେ ଆମେ ପିଲାବେଳେ ଏଇ ଗଛଟା ଲଗେଇଥିଲୁ। ଦେଖିଲ କଦମ ଗଛ, ଜାଣିଛ ନା? ଜାଣିଥିବ, କମେଣ୍ଟ ମାନେ କହିବ କି ଗଛ। କଦମ ଗଛ ଏଇଟା, ଫୁଲ କି ହଳଦିଆ ଫୁଲ ସବୁ ଧରିବ, ସେଇ ଗଛ ଏଇଟା। ଏବେ ଭିଡ଼ିଓ ବନେଇକି ଯାଉଛି, ସାର୍ ମୋତେ କହୁଛି ଏ କ'ଣ ବନଉଛି ରେ? ସାର୍ ଭିଡ଼ିଓ ବନଉଛି, ଆସିଥିଲି ଆଉ ଏମିତି। ଆଉ ଆମେ ମାନେ ପ୍ରଥମେ କି ପଢ଼ିଲା ବେଳକୁ ପାଠ ସ୍କୁଲରେ ପଢ଼ିଲା ଟାଇମ୍ରେ ଆମ ପାଖରେ ମାତ୍ର, ଆମର ସ୍କୁଲରେ ମାତ୍ର 2ଟା ଘର ଥିଲା ମାତ୍ର। ସେ ଦେଖୁନ ଏଇଟା, ଏଇଟା ଏଇ ଘରଟା ଥିଲା ଆମର। ଥିଲା। ଏବେ ମାନେ ସରକାର ଗଭର୍ଣ୍ଣମେଣ୍ଟରୁ ଏବେ ଘର ହେଇଗଲା, ପୁରା ନଙ୍ଗରେ ଘର ହେଇଗଲା। ସେଇ ଟାଇମ୍ରେ ଥିଲା ଘର, ଆମେ ପଲା ଟାଇମ୍ରେ 2ଟା ଘର ମାତ୍ର ଥିଲା। ତାପରେ ଘର ଆସ୍ତେ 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 ହେଇକିରି ହେଇଗଲା ଘର ସବୁ। ହାଇ ଗାଇସ୍, ମୁଁ ଏତିକି ରହୁଛି, ମୁଁ କାଲି ଦେଖା ହେବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, କେମିତି ଲାଗିଲା ଭିଡ଼ିଓଟା ଆପଣ କହିବ।